ବଲାଙ୍ଗୀର ସାଗରପଡ଼ାରେ ଚାଞ୍ଚଲ୍ୟ। ଶିବ ମନ୍ଦିର ପାଖ ଭଡ଼ାଘରୁ ମିଳିଲା ମହିଳାଙ୍କ ମୃତଦେହ। ପାଖରେ ବସିଥିଲା 7 ବର୍ଷର ଝିଅ। ମୃତ ମା ପାଟିରୁ ପୋକ ବାହାରିବାରୁ ବାହାର ଲୋକଙ୍କୁ ଜଣାଇଥିଲା। ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। 1 ଘଣ୍ଟାର ଏନକାଉଣ୍ଟରରେ 6 ନକ୍ସଲ ନିହତ। ମାଲକାନଗିରି ସୀମାନ୍ତ କିସ୍ତାରାମ ଜଙ୍ଗଲରେ ମାଓ କ୍ୟାମ୍ପ। ଖବର ପରେ ଆକ୍ସନ। ରାଜଧାନୀରେ ଗର୍ଜିବେ 5000 ପାଇକ। ବରୁଣେଇରେ ସ୍ମାରକୀ ପାଇଁ ଜାଗା ଦେବାକୁ ରାଜ୍ୟ ସରକାରଙ୍କୁ ଦାବି। ଖୋର୍ଦ୍ଧାଗଡ଼ ଏବଂ ମାଷ୍ଟର କ୍ୟାଣ୍ଟିନରେ ବିଶାଳ ସମାବେଶ। ସମ୍ବଲପୁର ଗୁଟ୍ଖା ଫ୍ୟାକ୍ଟ୍ରି ଅଗ୍ନିକାଣ୍ଡ ଘଟଣା। ହସ୍ପିଟାଲରେ ଆଖି ବୁଝିଲା ଆଉ ଜଣେ ଶ୍ରମିକ। କୁଆଡ଼େ ଗଲା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଦୃଢ଼ୋକ୍ତି। କାହିଁକି ହେଉନି ଆକ୍ସନ? କେବେ ବନ୍ଧା ହେବେ କମ୍ପାନୀ ମାଲିକ? ଚୁଟି କାଟିବ କହି ବେକରୁ କାଟିଲା ସୁନା ଚେନ୍। ଅଭିନବ ଚୋରକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଭରତପୁରର ନାରାୟଣ ଡାକୁଆ ଗିରଫ। ଏତଲା ଆଧାରରେ ଆରେଷ୍ଟ କଲା ଖଣ୍ଡଗିରି ପୋଲିସ। ଆଜି ପ୍ରଧାନମନ୍ତ୍ରୀଙ୍କ ହିମାଚଳ ପ୍ରଦେଶ ମଣ୍ଡି ସହର ଗସ୍ତ। 11000 କୋଟିର ଜଳ ବିଦ୍ୟୁତ୍ ପ୍ରକଳ୍ପର କରିବେ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ। ଗ୍ଲୋବାଲ ଇନ୍ଭେଷ୍ଟର୍ସ ମିଟ୍ର ଦ୍ୱିତୀୟ ଭୂମି ପୂଜନ ସମାରୋହରେ ହେବେ ସାମିଲ। ଏବଂ ଡିମ୍ପଲ ସୁମିତ ବିବାଦ ମାମଲା ଆଜି ଜିଲ୍ଲା କୋର୍ଟରେ ପ୍ରକାଶ ପାଇବ ରାୟ। ଉଭୟ ପକ୍ଷର ଆବେଦନ ଉପରେ ହେବ ଶୁଣାଣି। ସୁମିତଙ୍କ ଘରେ ରହିବାକୁ ଆବେଦନ କରିଛନ୍ତି ତପସ୍ୱିନୀ।